ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ତୁମେ କୋଷର ଆବିଷ୍କାର ସମ୍ବନ୍ଧରେ ପଢ଼ିଥିଲ। ଆସ ପିଲାଏ, ଆଜି ଆମେ ଦେଖିବା କୋଷ ହିଁ ଜୀବନର ମୌଳିକ ଏକକ। ପିଲାମାନେ, ତୁମମାନେ ଅଷ୍ଟମ ଶ୍ରେଣୀରେ କୋଷର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ସମ୍ୟକ ଜ୍ଞାନ ଆହରଣ କରିଥିବ। ପିଲାମାନେ, ତୁମେ ଦେଖିଥିବ ପୃଥିବୀରେ ଅନେକ ଜୀବ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଆଦି ପ୍ରାଣୀ ଭଳି ଅଣୁଜୀବମାନେ ଗୋଟିଏ କୋଷରେ ଗଢ଼ା ଓ ଅନେକ ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି ଯେଉଁମାନେ କି ବହୁକୋଷୀ। ଏକକୋଷୀ ଜୀବମାନେ ସେମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ସେଇ ଗୋଟିଏ କୋଷରେ କରୁଥିଲା ବେଳେ ବହୁକୋଷୀ ଉଦ୍ଭିଦ ପ୍ରାଣୀମାନଙ୍କ ପାଇଁ ଅନେକ ଅଙ୍ଗ ଓ ଅଙ୍ଗ ସଂସ୍ଥାନ ଅଛି। ତେବେ ଆସ ପିଲାଏ, ଆଜି ଆମେ କୋଷ ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିବା ଓ ଦେଖିବା କୋଷ ହିଁ ଜୀବନର ମୌଳିକ ଏକକ ଅଟେ। ପିଲାମାନେ, ଆମେ ଯଦି ଲକ୍ଷ୍ୟ କରିବା, ଗୋଟିଏ ଘର କେତେକ କୋଠରୀକୁ ନେଇ ଗଢ଼ା। ପ୍ରତ୍ୟେକ କୋଠରୀ କେତେକ କାନ୍ଥରେ ଗଢ଼ା, ପ୍ରତ୍ୟେକ କାନ୍ଥ କେତେ ଗୁଡ଼ିଏ ଇଟାରେ ଗଢ଼ା। ତେଣୁ ଏଠାରେ ଘରଟିର ସବୁଠାରୁ ଛୋଟ ଏକକଟିଏ ହେଲା ଇଟା। ସେହିପରି ଯଦି ଆମେ ଗୋଟେ ଜୀବକୁ ଦେଖିବା, ଜୀବର ଶରୀର କେତେକ ଅଙ୍ଗ ସଂସ୍ଥାନ ଦ୍ୱାରା ଗଢ଼ା। ପ୍ରତ୍ୟେକ ଅଙ୍ଗ ସଂସ୍ଥାନ କେତେକ ଅଙ୍ଗ ଓ ପ୍ରତ୍ୟେକ ଅଙ୍ଗ କେତେକ ଟିସୁ ଓ ପ୍ରତ୍ୟେକ ଟିସୁ କେତେକ କୋଷରେ ତିଆରି। ତେଣୁ ଜୀବ ଶରୀରର ଗାଠନିକ ମୌଳିକ ଏକକଟି କୋଷ ଅଟେ। ପିଲାମାନେ, ଯଦି ଆମେ ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କରିବା, ତେବେ ଲକ୍ଷ୍ୟ କରିବା ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବାର କ୍ଷମତା ଅଛି ଓ ଏଥିରେ ସମସ୍ତ ଜୀବନ ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରୁଛି। ଏମିବା ଭଳି ଏକ ଏକକୋଷୀ ଜୀବର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ, ଶ୍ୱାସକ୍ରିୟା, ରେଚନ ସେ ଗୋଟିଏ କୋଷରେ ହିଁ ସମ୍ପାଦନ ହୁଏ। ତେଣୁ ଦେଖିବାକୁ ଗଲେ ଗାଠନିକ ଓ କାର୍ଯ୍ୟାତ୍ମକ ଦୃଷ୍ଟିରୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ପିଲାମାନେ, ତାହେଲେ ଆସ ବିସ୍ତୃତ ଭାବରେ ଏହାକୁ ବୁଝିବା। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟାରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଏମାନଙ୍କର ବିଭିନ୍ନ ପ୍ରକାର କୋଷ ଦେଖାଦେଇଥାଏ ଓ କୋଷ ଗୁଡ଼ାକର ଆକାର ଏବଂ କାର୍ଯ୍ୟଶୈଳୀ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଅର୍ଥାତ୍ ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଯଦି ଆମେ ମଣିଷର ମାଂସପେଶୀ କୋଷ ଓ ସ୍ନାୟୁ କୋଷକୁ ଲକ୍ଷ୍ୟ କରିବା, ତାହେଲେ ଦେଖିବା ମାଂସପେଶୀ କୋଷ ଚଳପ୍ରଚଳ ହେବା ପାଇଁ ଗଠିତ ଏବଂ ସ୍ନାୟୁ କୋଷ ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ଗଠିତ। ତେଣୁ ସେମାନଙ୍କର ଆକାର ଓ କାର୍ଯ୍ୟଧାରା ଭିନ୍ନ ଭିନ୍ନ ଅଟେ। ଅର୍ଥାତ୍ ବହୁକୋଷୀ ଜୀବମାନଙ୍କର ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରେ। ପିଲାମାନେ, ଅପରପକ୍ଷରେ ଦେଖିବାକୁ ଗଲେ ଗୋଟିଏ ଏକକୋଷୀ ଜୀବ ତାର ସମସ୍ତ ଜୀବନ ପ୍ରକ୍ରିୟା ସେଇ ଗୋଟିଏ କୋଷରେ ହିଁ ସମ୍ପାଦନ କରିଥାଏ। ତେଣୁ ବହୁକୋଷୀଠାରେ ଥିବା କାର୍ଯ୍ୟ ବିଭାଜନ ଧାରା ଏକକୋଷୀ ଜୀବର ଗୋଟିଏ କୋଷରେ ମଧ୍ୟ ଦେଖାଦେଇଥାଏ। ସେଇ ଗୋଟିଏ କୋଷରେ ଅନେକ ଛୋଟ ବଡ଼ ଅଙ୍ଗିକାମାନ ଦେଖାଯାଏ। ଏହି ଅଙ୍ଗିକା ଗୁଡ଼ିକର ସଂଖ୍ୟା, ଆକାର, ପ୍ରକାର ଏବଂ କାର୍ଯ୍ୟ ଗୋଟିଏ ଠାରୁ ଅନ୍ୟଟି ଅଲଗା ଅଟେ। ଏକ ନିର୍ଦ୍ଦିଷ୍ଟ ପ୍ରକାର ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ହରିତ ଲବକ ଖାଦ୍ୟ ପ୍ରସ୍ତୁତ କରିବା ବେଳେ ରାଇବୋଜୋମ୍ ପୃଷ୍ଟିସାର ସଂଶ୍ଳେଷଣ କରିଥାଏ, ମାଇଟୋକଣ୍ଡ୍ରିଆ ଶକ୍ତି ଉତ୍ପାଦନ କରିଥାଏ। ଏହିଭଳି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟିକୁ କୋଷ ବୋଲି କୁହାଯାଏ। ଏଣୁ ପିଲାମାନେ, କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଅଟେ। ପିଲାମାନେ, ଏତ ଗଲା କୋଷର ମୌଳିକ ଏକକ କଥା। ବର୍ତ୍ତମାନ ଦେଖିବା ବିବର୍ତ୍ତନ ଅନୁସାରେ କୋଷକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ପ୍ରାକ୍ନ୍ୟଷ୍ଟିୟ କୋଷ ଓ ସୁନ୍ୟଷ୍ଟିୟ କୋଷ। ପ୍ରାକ୍ନ୍ୟଷ୍ଟିୟ କୋଷର ଉଦାହରଣ ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ। ସେହିପରି ସୁନ୍ୟଷ୍ଟିୟ କୋଷର ଉଦାହରଣ ଏକକୋଷୀ ଆଦିପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ କବକ, ସମସ୍ତ ଉଦ୍ଭିଦ ଓ ସମସ୍ତ ପ୍ରାଣୀ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଯାଏ। ପ୍ରଥମେ ଜୀବର ବିବର୍ତ୍ତନ ସମୟରେ ପ୍ରାକ୍ନ୍ୟଷ୍ଟିୟ କୋଷ ସୃଷ୍ଟି ହୋଇଥିଲା ଓ ପରବର୍ତ୍ତୀ ସମୟରେ ସୁନ୍ୟଷ୍ଟିୟ କୋଷର ଉତ୍ପତ୍ତି ଘଟିଥିଲା। ପିଲାମାନେ, ଆଜି ଏତିକି। ଆସନ୍ତା କ୍ଲାସ୍ରେ ଶୂନ୍ୟଷ୍ଟିୟ କୋଷର ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଧନ୍ୟବାଦ।